ଗାଁଟା ଯେଉଁମାନେ ଭଲ ପାଠ ପଢ଼ିଲେ ଅଧିକା ଆୟ କଲେ ଭାଇନା ସେମାନେ ସବୁ ସହର ଚାଲିଲେ। ଆଉ ଯିଏ ସ୍ୱଳ୍ପ ଆୟ ଅଳ୍ପ ବିଦ୍ୟା ଯେଉଁମାନଙ୍କର ସେମାନେ ରହିଗଲେ ଗାଁରେ। ତଥାପି ମା' ଯେମିତି ଦୁଃଖ କରେ ନାହିଁ, ମୋ ଗାଁ ସେମିତି ଦୁଃଖ କରେ ନାହିଁ, ଗାଁ ତଥାପି ହସେ। କେମିତି କେମିତି କବିତାରେ? ସ୍ନେହଟା ସଂଜ୍ଞାହୀନ, ଚିର ନିଦ୍ରାରେ ଶୋଇଛି, ବିବେକର ପୂର୍ଣ୍ଣଛେଦ, ଅବିବେକୀ ସଂଖ୍ୟା ବଢ଼ୁଛି, ଚୋର ଏବେ କଲର ଟେକି ଛକରେ ବୁଲୁଛି, ଆଉ ମଦର ନଈରେ ଏଠି କୁକୁଡ଼ା ଭାସୁଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ବଢିଆ ବଢିଆ, ତାପରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋଲାପୀ ଦିଦିର ଛୁଆ କନଭେଣ୍ଟ ଯାଉଛି, ବ୍ଲକ ଗ୍ରାଣ୍ଟ ମିଳୁନାହିଁ ବୋଲି ଷ୍ଟ୍ରାଇକରେ ଦିନ କଟୁଛି। ବଢିଆ। ଆଉ କେତେ ଶିକ୍ଷା ମନ୍ତ୍ରୀ ବଦଳି ଗଲେଣି, ସ୍କୁଲରେ ତାଲା ଝୁଲୁଛି, ଆଉ ଗାଁ ମାଷ୍ଟରଟା ଶିକ୍ଷା ପାଇଁ ନୁହଁ ଦରମା ପାଇଁକି ଲଢୁଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ଆଉ ସବୁଠାରୁ ବିଡ଼ମ୍ବନା ଭାଇନା, ମେଲୋଡି ଲହଡ଼ି ମୋ ଗାଁରେ ଏବେ ଜୁଆର ଭଳିଆ ମାଡୁଛି। ବାବା, ଠିକ ଠିକ ଠିକ, ବଢିଆ। ମେଲୋଡି ଲହଡ଼ି ମୋ ଗାଁରେ ଏବେ ଜୁଆର ଭଳିଆ ମାଡ଼ିଛି, ଆଉ ଖୋଳ କୀର୍ତ୍ତନ ଖଞ୍ଜଣି ଭଜନ ଆଖଡ଼ାରେ ତାଲା ପଡ଼ିଛି। ଘଣ୍ଟ ମାଦଳଟା ଆଉ ଶୁଭିବନି, ଘଣ୍ଟ ମାଦଳଟା ଜମା ଆଉ ଶୁଭିବନି। ବୋପାର ଜମାନା ସରିଛି, ଆଉ ପୁଅର ଜମାନା ଧରାଧରି ଗୀତ। ପୁଅର ଜମାନା ଧରାଧରି ଗୀତ, ଛକ ମୁଣ୍ଡ ଫାଟି ପଡୁଛି, ଆଉ ତଥାପି ମୋ ଗାଁ ହସୁଛି ଭାଇନା, ତଥାପି ମୋ ଗାଁ ହସୁଛି। ଆଉ ଗାଁର ଗୁମର ଖୋଲିବା ନାହିଁ ଭାଇନା। ବଢିଆ ବଢିଆ ବଢିଆ, ବହୁତ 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 ଧନ୍ୟବାଦ ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ।